ଧର୍ମର ସବୁ କର୍ମର ଗୋଟିଏ ମୂଳ କଥା ଆସୁ ପଛେ ଯେତେ ଝଡ଼ ବତାସ ନଇବା ନାହିଁ ମଥା। ଓଡ଼ିଆ ସିନେମାର ଗୀତ ଆଗରୁ ଯେତିକି ହିଟ୍ ହେଉଥିଲା ଏବେ ଆଉ ସେତିକି ନାହିଁ, କାହିଁକିନା ପୁରୁଣା ଗୀତ ଆମକୁ ଏବେ ବି ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏବେ ଯେଉଁ ଗୀତ ଆସୁଛି କିଛି ଦିନ ଆମେ ଗୁଣୁଗୁଣଉଛେ କି ବା ନାହିଁ କ୍ୱଚିତ୍, ତାପରେ ସେ ଗୀତ ଭୁଲି ଯାଉଛନ୍ତି କାହିଁକି ଯେ ଏବେ ଡ୍ୟୁରେସନ୍ କମିଗଲାଣି, କାହିଁକିନା ଲୋକଙ୍କ ପାଖରେ ସେତିକି ଧୈର୍ଯ୍ୟ ନାହିଁ। କଳାକାର ପଇସା ଅପେକ୍ଷା ଯଦି ସବୁଠୁ କିଛି ଖୋଜେ ସେ ହେଉଛି ସମ୍ମାନ। ତେଣୁ ଏଇଠି ଆମ ରାଜ୍ୟରେ ବର୍ତ୍ତମାନ ଗୋଟେ ଅଦ୍ଭୁତ କଥା ଆସିଛି ଯେ ଆମର ବର୍ତ୍ତମାନର ପିଢ଼ି ପୁରୁଣା ପିଢ଼ିକୁ ଚିହ୍ନୁ ନାହାନ୍ତି, ସେ ସମ୍ମାନ ମିଳୁନି। ଯେଉଁମାନେ ଥିଏଟରରୁ ପାଠ ପଢି ଆସିଛନ୍ତି କଷ୍ଟ ସହିଷ୍ଣୁ ସେମାନେ ତାର ଭେରି ଡିସିପ୍ଲିନ ଆକ୍ଟର୍ସ, କିନ୍ତୁ ଥିଏଟର କଲେ ପ୍ରକୃତରେ ଗୋଟେ ଲୋକର ଭଲ ପ୍ୟାଣ୍ଟ ଜାମା ପିନ୍ଧିବା ପାଇଁ ପଇସା ମିଳିବନି। ଥିଏଟର କରିକିରି ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ ଓଡ଼ିଶାରେ। ସୋସିଆଲ ମିଡ଼ିଆରେ ଏବେ ଯାହା ହାତରେ ଫୋନ୍ ସେ ଜଣେ ଜଣେ ସିନେ ସମୀକ୍ଷକ, ସେ ସମୀକ୍ଷା କରୁଛନ୍ତି, ସେମାନେ ନକାରାତ୍ମକ ପ୍ରଭାବ ପକାଉଛନ୍ତି ଓଡ଼ିଆ ସିନେମା ଉପରେ, ଏଇଭଳିଆ ଫିଲ୍ମ ହେଇଛି ବା ଏଇଭଳିଆ କଥା ଗୁଡ଼ାଏ ଚର୍ଚ୍ଚା କରୁଛନ୍ତି। ଫିଲ୍ମକୁ ଯେଉଁ ଫୋନ୍ ସେକ୍ରେ ଦେଖିବା କଥା ନୁହଁ, ଫିଲ୍ମଟାରେ କେଉଁଠି କ'ଣ ଦୋଷ ଦୁର୍ବଳତା ଥାଇପାରେ ମୁଁ କହୁନି, କିନ୍ତୁ ତାକୁ ଯେ ନକାରାତ୍ମକ ଭାବରେ ପରସ୍ପର ବିଦ୍ୱେଷ ରଖିକି କହିବା ଏଇଟା ଆଦୌ ଗ୍ରହଣୀୟ। Powered by Birla Opus Paints. Make life beautiful. जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।